କେମିତି ଅଛ ସବୁ? ଆଇ ହୋପ୍ ସମସ୍ତେ ଭଲ ଥିବ। ଆମର ଏତେ ଦିନ ପରେ ବ୍ଲଗ୍ ଆସୁଛି, ମାନେ ପାଖାପାଖି ମାସେ ଦୁଇ ମାସ ପରେ ଏକ୍ଜାମ୍ ସରିଲା, ଫାଇନାଲି 24th କୁ ସରିଲା, ଆଜି 28। ଆଉ ଜି 28ରେ ବ୍ଲଗ୍ କରୁଛି ଏତେ ଦିନ ପରେ, ତ ସମସ୍ତେ ଦେଖିବ, ଟ୍ରାଏ କରିବ। 200 ସବସ୍କ୍ରାଇବର ତ ହେଲେନି, 197 ଅଛନ୍ତି, ଆଉ 3 ସବସ୍କ୍ରାଇବର ହେଇଯିବେ ଭାଇ। ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ୟୁଟ୍ୟୁବ୍ରେ ମୁଁ ଜାଣିନଥିଲି, ଗାଇଡ଼ଲାଇନ୍ସ ପଢ଼ିନଥିଲି। ସେ କହିଥିଲା 1 ଇୟର୍ ଭିତରେ ତୁମକୁ 4000 ମିନିଟ୍ସ କଭର୍ କରିବାର ଅଛି, ତାହେଲେ କିଛି ହେଇପାରିବ। ବଟ୍ ମୋର ତ ଏବର୍ଷ 4000 ମିନିଟ୍ ତ ଭାଇ ଦୂରର କଥା, 500 ବି ହେଇନି, ତ ଏ ବର୍ଷ ତ କିଛି ହେଇପାରିଲାନି। ଏଥରକ ଟ୍ରାଏ କରିବା ଏଇ ଇୟର୍ 1000 ସବସ୍କ୍ରାଇବର ହିଟ୍ କରିବା, ଆଉ 4000 ୱାଚ୍ ଟାଇମ୍ ହିଟ୍ କରିବା ପୁରା ଫାଇନାଲ। ଏଥରକ ରେଗୁଲାରଲି କଣ୍ଟେଣ୍ଟ ଆସିବ, ସବସ୍କ୍ରାଇବ୍ କରିଦେଇଥିବ ଚ୍ୟାନେଲ୍କୁ। ଆଉ ଆଜିର କଣ୍ଟେଣ୍ଟ ତ ମୁଁ ଥମ୍ନେଲ୍ରୁ ଆଉ ଟିକେ ପରେ ଜଣାପଡ଼ିଯିବ। ମୁଁ ଥମ୍ନେଲ୍ ମାନେ ଯାଉଛୁ ଯେଉଁଠିକି, କାହା ସହିତ ଯାଉଛୁ, କିଏ ଆସୁଛି କିଏ ନାହିଁ। ଏବେ ତ ଅମ୍ବିଆ ଘଟିକି ଆସୁଛି, ସେ ଆସୁଛି, ତା'ର ଲେଟ୍ ହେଉଛି, ସିଏ ଆସିବ ବୋଲି କହିଛି, ସିଏ ଆସୁ, ଯିବା କୁଆଡ଼େ ଦେଖିବା। ଆପଣଙ୍କୁ ଦେଖେଇବି କାହା ସହିତ ଯାଉଛି, କେଉଁଠିକି ଯାଉଛୁ, କ'ଣ କରୁଛୁ, ପୁରା ଦିନ ସାରା ଦେଖିବେ। ଚାଲନ୍ତୁ ମୁଁ ଦେଖା ହେବା ତାଙ୍କ ସହିତ। ତାଡ଼ା ଆମର ବାଡ଼ି କହିଛନ୍ତି ରହ ଅମ୍ବିକା, ନହେଲେ ଆମେ ଆସିଗଲୁ କେଉଁଠିକି, ଯେଉଁଠିକି ଆସିବାର ଥିଲା, କାହା କାହା ସହିତ ଅମ୍ବିକାକୁ ଯେଉଁ ଦେଖିଥିଲେ, ମାନେ ଅମ୍ବିକାକୁ ଦେଖେଇଥିଲେ ସେତେବେଳେ। ଆଉ ଦୁଇଟା କୁକୁର ଆସିଛନ୍ତି ଆମର, ସରି କୁକୁରୀ, ଦୁଇ ଜଣଙ୍କର ଜେଣ୍ଡର ଚେଞ୍ଜ କରିଦେଲି। ଆଉ ଦୁଇଟା କୁକୁରୀ ଆସିଛନ୍ତି, ତାଙ୍କୁ ଦେଖଉଛୁ ଭଲସେ, ଆଉ ଟିକେ ବ୍ୟାକ୍ କ୍ୟାମେରା କରି ଦେଖ। ମାନେ କହୁଛନ୍ତି ଯେ ଫ୍ରଣ୍ଟ କ୍ୟାମେରା, ହେଇଟି ଦୁଇଟା କୁକୁରୀ, ବ୍ଲାଷ୍ଟର କୁକୁରୀ, ଆଉ ଗୋଟେ ହେଲା କ'ଣ କହିଲା, କୁକୁଡ଼ା କୁକୁରୀ। ସେମାନେ କହୁଛନ୍ତି ଫ୍ରଣ୍ଟ କ୍ୟାମେରା ଆମ ମୁହଁ କ'ଣ ଭଲ ଦେଖାହେବନି, ଫ୍ରଣ୍ଟ କ୍ୟାମେରା ତମେ ଏତେ ଅସୁନ୍ଦର ଯେ ତମ ମୁହଁଟା ଭଲ ଦେଖା ହେବନି ଫ୍ରଣ୍ଟ କ୍ୟାମେରା ଦୁଇ ଜଣଙ୍କର। ଆଜି ଆଜି ହଁ ଆଜି ଗାଧେଇ ଗାଧେଇ ଯାଇଛ ଦୁଇ ଜଣ ନା ନାଇଁ? ହଁ କ'ଣ ରୋଲ କାହିଁକି ତମ ଫାଷ୍ଟଫୁଡ଼ ଦୋକାନ କି ଅଙ୍କିତା ଯାଇକି ତା ପଛରେ ଲୁଚି ଯାଉଛ, ତମେ ସ୍ୱାମୀ ନା କ'ଣ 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 ମୁଣ୍ଡ ଘସୁଛି ତମେ? ତ କହିଲେ ସେତେବେଳେ ଲଗା ଲଗେଇକି ଛିଡ଼ା ହଉଛ, ମୁଁ ଜାଣିପାରୁନି, ଆରେ ଇଏ କ'ଣ ଏମିତି ହଉଛୁ? ହଁ ତମ ଭାଷା ମନ ମନେ ହିରୋଇନ୍ ହେଇଯିବ ନା କ'ଣ? ତମେ ଟିକେ ଯେମିତି ଷ୍ଟାଇଲ ଫେଲ୍ କରୁନ, ତମେ ଯେମିତି ହିରୋଇନ୍ ଦେଖ, ତା ଭିତରେ ଟୋକା ଗୁଡା ଦେଖିବେ। ଆରେ ଠିକ ଠିକ ଟିକେଟ କ'ଣ ହବ, ଟିକେଟ କ'ଣ ହବ? ତ ଫାଇନାଲି ଆମ ଫିଲ୍ମ ଫିଲ୍ମ ସରିଯାଇଛି, ଆମେ ଆଇଛୁ ଟିକେ ଜନତା ମଇଦାନ ଆଉ ବୁଲାବୁଲି କରିବା ପାଇଁ। ଏଠି କ'ଣ ଗୋଟେ ଫୁଡ଼ ଫେୟାର ପଡ଼ିଛି, ତ ସେଠିକି ଆଇଛୁ ଦେଖିବା ପାଇଁ। ଆଣ୍ଡ କ'ଣ ଟ୍ରେଡ୍ସ ଟ୍ରେଡ୍ସ ଦେଖଉଛି, ଟ୍ରେଡ୍ସ ଟ୍ରେଡ୍ସ ବି ପଛି ଆମେ ଆସିଛୁ ଦେଖିବା ପାଇଁ ଟ୍ରେଡ୍ସ, ତ ଆଇଛୁ ଆଉ କ'ଣ। ଆଜି ଆକ୍ଚୁଲି ମାନେ ରିଭ୍ୟୁ ଥିଲା ଫିଲ୍ମର ପୁରା A1 ମସ୍ତ। ଆଉ ତମମାନଙ୍କୁ କେମିତି ଲାଗିଲା ଫିଲ୍ମ? ବ୍ଲାଷ୍ଟର କୁକୁଡ଼ି କୁକୁଡ଼ି ଭଲ ଲାଗିଲାନି ଭଲ? ଆଉ ଅମ୍ବିକା କେମିତି ଲାଗିଲା କିରେ? ବହୁତ ଭଲ ଲାଗିଲା ତାକୁ, ବି ବହୁତ ଭଲ ଲାଗିଲା, ସମସ୍ତଙ୍କୁ ଫିଲ୍ମ ବଢ଼ିଆ ହେଇଥିଲା। ଚାଲନ୍ତୁ ଭିତରେ ଦେଖିବା, ଯାଇକି ଥରେ ଫିଲ୍ମଟା ଦେଖିଦେବେ ଯଦି ପଇସା ପତ୍ର ଥିବ। ଆମ୍ବିକା ନଥିଲା, ଆମ ପାଇଁ ଦୁଇ ଜଣ ଦେଇଛନ୍ତି, ଥ୍ୟାଙ୍କ ୟୁ ଅମ୍ବିକା। ତମେ ଏବେ ସବୁ ଟିକେଟ୍ ଫିକେଟ୍ ଦେଉଛ ନା କ'ଣ? ଥ୍ୟାଙ୍କ ୟୁ ଅମ୍ବିକା, ଆମେ ଏଠି ଟିକେଟ୍ ଫିକେଟ୍ ପାଇଁ ପଇସା ଦେଇଦେଲେ, ଥ୍ୟାଙ୍କ ୟୁ ସୋ ମଚ୍। ପିଲା ଆମେ ଭିତରେ ଯାଇକି ଆପଣଙ୍କୁ ଭିତରେ ଦେଖୁ, ଦେଖନ୍ତୁ ଏଇଟା ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର 2022। ଟିକେଟ୍ ଦେଖା, ଟିକେଟ୍ ଦେଖୁନ୍ ଟିକେ, କ'ଣ ଲେଖିବାକୁ ପଡ଼ିବ? ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର 2022 ଏଟା କ'ଣ ସବୁ ଫର୍ଣ୍ଣିଚର ଲ୍ୟାଣ୍ଡ, ମାନେ ଏମାନେ ଭାବୁଛନ୍ତି ସତରେ କାର୍ ମିଳିବ ନା କ'ଣ? ତମେ କାର୍ ଆସରେ କରୁଛ ଲେଖୁଛ ଏଠି, ଏମାନେ ଫେୟାର କ'ଣ ଫୁଲ ଫର୍ମ କ'ଣ ଫିଲ୍ କରୁଛନ୍ତି? ପ୍ରତୀକ୍ଷା ଦାସ ମହାପାତ୍ର, ଯେମିତି ସତରେ କାର୍ଟା ତମ ଘରକୁ ଆସିକି ଦେଇଦେଇକି ଯିବେ। ଆପଣଙ୍କର ନା କିଛି ନାହିଁ, ମୁଁ ଏପଟେ ଆପଣଙ୍କୁ ଦେଖୁଛି କେତେ ବଢ଼ିଆ କରୁଛନ୍ତି, ଦେଖିବେ କେତେ ସବୁ ସୁନ୍ଦର ଲୋକ। ଦେଖନ୍ତୁ ଇଏ ଦେଖନ୍ତୁ କୁକୁର, ଇଏ କୁକୁରୀ, ସିଏ କୁକୁରୀ, ତିନିଟା କୁକୁରୀ ଆମର କୁକୁର ଗୋଟେ ପାଳିଛୁ। ଅମ୍ବିକା ଖାଲି କହିବ ରହିଯା ରହିଯା, ଆରେ ରହିଯା ମାନେ କାହିଁ ରହିବୁ କାହିଁକି? ସାର୍ଙ୍କ ମ୍ୟାଡ଼ାମଙ୍କର କଲ୍ ହେଲା, ମ୍ୟାମ୍ଙ୍କୁ ଭିଡ଼ିଓ ଭିଡ଼ିଓ କଲ୍ କହୁଛନ୍ତି, ଭିଡ଼ିଓ କଲ୍ କର, ତମେ କେଉଁଠି ଅଛି ଆମେ ଦେଖିବୁ। ବୟଫ୍ରେଣ୍ଡ ବୟଫ୍ରେଣ୍ଡ ଦେଖ କେମିତି କହୁଛି ସବୁ, ତାଙ୍କ ଆଡ୍ରେସ୍ ଜନତା ମନ୍ଦିର କ'ଣ ମିଳିବ, କ'ଣ ଗାଡ଼ି କାହାକୁ କ'ଣ ମିଳିବ କହୁଛ? ଏଇ ଗାଡ଼ି ଏଇ ଘାଟା ମିଳିବ, କ'ଣ ବିକିବୁ? ଅମ୍ବିକା ଯିବୁ ଆଖୁ ରସ ବିକିବୁ ସେ ଗାଡ଼ିରେ, ହେଲା ହଁ ଆମେ ବିକିବୁନି, ହେଲା ଆମେ ଏତେ ବି ଖରାପ ଦୈନିକ ଅବସ୍ଥା ଆସିନି, ଆମର ଆମର ଏତେ ଦୈନିକ ଅବସ୍ଥା ଆସିନି, ଆମେ ଆଖି ଦେଇକି ବିକିବୁ ହେଲା। ହଁ ହଁ
स्कूटी उड़ाया तमर ना स्कूटी उड़ाया तमर हमर आई उड़ाया ना अरे मो देख मो हेलीकॉप्टर टाइट देख थोड़ा जाम हेलीकॉप्टर आम भी जाऊं तो चढ़ीबू चढ़ीबू रे फटा अरे हेट देख देख कुकुरी ब्लास्टर आ कुकुरी अंकिता कोई दिन अलगा तड़ा कोई दिन कितने बढ़िया बढ़िया चल ले जांकर फर्नीचर भीतर सारी एटी बेडशीट चप्पल पप्पल दुकान पकई चंदी आ एटी हमरा ते मुह देखे दो ना तमरा आज आम तर से बुला बुली चलती गोटे सीन आम आई अंबिकार मोर बकरा ना कौन तक आई याडे यार से छाड़ देखी बेले आई चलने तुम ड्रेस दुकान आम तो ड्रेस फ्रेस देखिया ना किसी कि ना खाली खाइबा भोक लगे प्रबल जोर से आठ गोटे जगह आइए पुणी एटी की कौन कह दिजन को हाँ भैया चल आम टे कौटी बुलाया देखादेखी करा आम तो ये किसी जिनस भी ना आम देखा ना कौन कौन जिनस अच्छी ये देख चुतिया मुह आउ किसी ना ये देखिए रखिए मुह छड़ा कौन कहिया कौन कहिया फुड कोर्ट अच्छी आगे फुड कोर्ट है फुड कोर्ट देखा से फुड कोर्ट टी चल टे कौन अंबिका को भोक मत भोक ता मुंडी पिंच फिल्म देखा सरला अंबिका फिल्म कम लगे कौन हाँ जोर कहून आखु जा भितर कौन खाया मिलते आप देखा चलन भितर को ये सब आप बनाते हैं अभी बनाएंगे अच्छा किसी पर भी नाम बना सकते हैं हम ये कितने का आता है ये सब 50 एक नाम 50 का नबू रे नबू कौन कह चुका बढ़िया जिन बना 50 रुपीज तुम ना लिखा आम दरकार नहीं गाड़ी गोटे लगे मोर दरकार नहीं जिन मोर खाली चाबी रिंग ठीक खाली चाबीटा ही ठीक अच्छे मोर से रिंग फिंग मोदी भल ना आड़े गले से देखिया मानते जा बुलूं चल देख दीटा कुकुरी गोटे कुकुर आम ये समस्त को पाचु आम समस्त ये पाचु देखते मुझे एका धरिक पाई जाए ये मानक तीन जन को ये गोटे बड़ कुकुर कैटा गोटे देख पेट टे ढोल देख चल पाखी देखिए सांग बंद कर अरे बंद कहीं कर देखिए लोक देखिए देखिए कितने भल भले जिन एस्थेटिक जिन सब ये सब घर एप्लायंसेस बेडशीट आर हियर इज आवर टू कुकुरीज देखुं ड्रेस मैंने कत ड्रेस देख ले कितना यहाँ भी कितना देखी सही लेनी खाली क्या वो कितने ड्रेस अब तक देख चुके हैं अभी तो यही देखे भैया यही देखे हैं आप कुछ दिखाई नहीं और अंदर से भी दिखा देंगे अच्छा अच्छा कुकुर तुम ड्रेस देखा हमें सियाड़ जाएगी ये कौन अफगानिस्तान नेचुरल ड्राई फ्रूट्स भितर का सजी भितर लेखा चीजें अच्छी चीजें अलग ये तो कौन खाली झील फिह जिन सब आम तो किसी ना ये भितर सब क्राफ्ट आइटम्स बेडशीट्स ये भी सब क्राफ्ट पुणी झी अलमोस्ट ये झील पिला अच्छी जिनस देखा पुणे डल डल क्या दरकार जो आसिक नहीं जो मो नाटा कहीदब एंड क्रकरीज आइटम सब अच्छा सब ड्राई फ्रूट्स रो दुकान ये अच्छे ड्राई फ्रूट्स सब अंबिया धरिकी बैक टू आवर कुकुरीज कुकुरी आम एपर्त ड्रेस देखा सरनी दीटा कुकुरी कुकुरी देख डाकिल डाकिल कि बफादार शुणु सांगे सांगे आते समय लगे तुम ड्रेस देखा दी जंगू ये कौन लगुच पूरा हिरोइन एमती तो तुम हिरोइन एम ड्रेसटा पिंधा पूरा हिरोइन गोटे फिल्म फिल्म जी तुम सुट्रे बोधे इस कहाँ पे सब को हीरोइन को सासू को भाई ना टेंशन हो गले ना तुम जान टेंशन कर सारे भाई ये कुकुर खाली टाइम वेस्ट कला भाई ना सी बढ़िया बुझी पार ना जल्दी कौन कह अरे किए मु
ସିଏ ମୋତେ କହୁଛନ୍ତି ତାଙ୍କ କିଣିକି ଦିଅ ଏମାନଙ୍କୁ, ମୁଁ କାହିଁ ଦେବି, କହୁଛନ୍ତି କିଣିକି ଦେଇଦିଏ ଏମାନେ ଯାଉ। ହଁ ସେଇଠି ଆମର କୁକୁଡ଼ା କୁକୁଡ଼ା ତାକୁ ଖାଲି ବୋର୍ ଲାଗୁଛି, ଆମକୁ କେତେ ମଜା ଲାଗୁଛି, ଆମେ ଏନ୍ଜୟ କରୁଛୁ, ତୁ ଖାଲି ୟାର ଓହୋ ସେଠି ତମର ଅମ୍ବିକା କିଏ ହଁ ଅମ୍ବିକା ଗୁଡା ସିଏ ସେଠି ଆଉ କୁକୁରୀ ଆଉ ତମେ କୁକୁରୀ ଆରେ ତମେ କୁକୁରୀ ଏଇ ଭିତରେ ବି ଅଛି ଜିନିଷ ମୁଁ ଦେଖିଲି ଜଷ୍ଟ ଏଇ ଭିତରେ ଏଇ ଭିତରେ ଏଇ ଭିତରେ ଆଫଗାନିସ୍ତାନ ଡ୍ରାଇ ଫ୍ରୁଟ୍ ଭିତରେ କି ଜିନିଷ ଝିଅ ପିଲାଙ୍କର ଖାଲି ତାପରେ ପଛରେ ଡାକିବୁନି ଡାକିବିନି ମାନେ ଆଉ କ'ଣ ଯେ ତମେ ଗୋଟେ ଯାଇକି ଘଣ୍ଟାଟେ ଯା ଭିତରେ ପଶିଯାଉଛ ବୋଲି ଏଇ ତମେ ଜଣେ ଏଇ ଡ୍ରେସ୍ ଆଣିବ କେତେ ବଢ଼ିଆ ଦେଖାଯାଉଛି କ'ଣ କହୁଛ କ'ଣ ଯାତ୍ରା ଓହୋ ଏଇଠି ଫ୍ୟାନ୍ଟା ଅଛି ଗୋଟେ ଗୋଟେ ଏଇଠି ଫ୍ୟାନ୍ଟା ଅଛି ସେଇଥିପାଇଁ ଆସିକି ଛିଡ଼ା ହେଇଯିବା ତ ସେମାନେ ସବୁ ସ୍କିମ୍ ସେମାନେ ସବୁ ସ୍କିମ୍ ଆସୁଛନ୍ତି ସ୍କିମ୍ ଖାଲି ଫ୍ୟାନ୍ ଭିତରେ ଏସି ଯୋଗର ଭିତରକୁ ଆସିଛନ୍ତି କେହି କିଛି କିଣିବାନି ମୁଁ ବି ଜାଣିଛି ତା ଟିକେ ପର୍ସ କଲେ କେତେ ଟଙ୍କା ଅଛି ଆମେ ଦେଖିବୁ ତାପରେ ତମେ କିଣିବ ନା ନାହିଁ ଭାଇନାଙ୍କ କହିବୁ କୁହ ଖୋଲ ଖୋଲ ଦେଇଦେଉଛି ମାନେ ଦେଖ ତାଙ୍କର ସବୁ ଅମ୍ବିକା ଯୋଉଠି ଛିଡ଼ା ହବ ସେଇଠି ତାଙ୍କ କଥାବାର୍ତ୍ତା ଚଲେଇଦେବ ଫାଇନାଲି ଫୁଡ୍ କୋର୍ଟ କୁକୁରିଜ୍ ଲୁକ୍ ବ୍ୟାକ୍ କୁକୁରିଜ୍ ଲୁକ୍ ବ୍ୟାକ୍ ଫୁଡ୍ କୋର୍ଟ ବି ବୁଲିବାକୁ ଯାଇଛନ୍ତି ଖାଇବେନି କହିଛନ୍ତି କିନ୍ତୁ ନା ନା ଏଠି ଆମେ ଟିକେ ଖାଇବୁ କାହିଁକିନା ବହୁତ ଜୋର ସମସ୍ତଙ୍କୁ ଭୋକ କାହିଁକି ତମ ଓଜନ ଟିକେ ଦେଖ ଏଠି ଖାଇବା ଖାଲି ଖାଇବା ଏତିକି ହିଁ ଖାଇବା କିନ୍ତୁ ଆମେ ଯେମିତି ଦେଖିକି ଆଇଥିଲୁ ସେମିତି କିଛି ନାହିଁ କାହିଁ କେଉଁଠି ଲେଖିଛନ୍ତି କ'ଣଟା ତୋ ନା କାଳିକାଟି ଝାଲମୁଡ଼ି କ'ଣ କ'ଣ ତମ ନା କ'ଣ କ'ଣଟା ତମ ନା କେଉଁଟା ଭିତରୁ ଅମ୍ବିକା ଆମର ଠିକ ହୋଇଥିଲା ଏମାନେ କେହି କିଛି ଖାଇବାକୁ ଆସିନାହାନ୍ତି ଆସିଲେ ସବୁ ବୁଲାବୁଲି ଖାଲି ଦେଖିଲେ ସମସ୍ତଙ୍କ ଟାଇମ୍ ୱେଷ୍ଟ କଲେ ମୁଁ ତ କହିଲି ବର୍ଗର ଫର୍ଗର ଯାହା ଆଣିବା କଥା ଆଣ ଏମାନେ କହିଲେ ନା ବର୍ଗର ଫର୍ଗର ଇଏ ଠିକ କହୁଥିଲା ଠିକ ଅମ୍ବିକା ଓ ସରି କୁକୁର ବ୍ରୋ ଇଂଲିଶ ତାଙ୍କର ଇଂଲିଶ ସିଏ ତାଙ୍କର ବୟଫ୍ରେଣ୍ଡ ଯିଏ ସିଏ ହେଲା ରଷିଆନ୍ ତ ଇଏ ଟିକେ ଇଂଲିଶ ଶିଖିଛନ୍ତି ଇଂଲିଶ ଆଉ ତମ ବୟଫ୍ରେଣ୍ଡ କେଉଁଠିକାର ଇଣ୍ଡିଆନ୍ ନା ରଷିଆନ୍ ତାଙ୍କର ହେଲା ମାଲକାନଗିରି ଆଉ ଅମ୍ବିକା ଅମ୍ବିକାକୁ ଦେଖ ଅମ୍ବିକାକୁ ଦେଖ ତାର ଫୋନ୍ରେ ସେ କଥା ହେଇ ଚାଲିଲା ତାର ହେଲା ଆମେରିକାନ୍ ତାର ଆମେରିକାନ୍ ସିଏ ସେ ତମେମାନେ ଏଠି ଶୋଇବ କହୁଛ ଶୋଇପଡ଼ୁନ ମୁଁ କାଇଁ ଶୋଇବି crockeries item crockeries thank you up views hey dekho ken chidai ji dekha ken chidai ta tam pura same dekhau thila ambika udibo se bhangi jiba seta staircase ta bhangi jiba tankar I love Odisha. You are Odisha basis? Yes. Okay, okay. We are Odishian. Odishian? Odishian. Argument. Badi argument. Chal chala au tere account mai. Dedi ebe. Ekka ekka kon pi dau se tole kholi dau nu. Garam hoi galani bhal lage. Garam sab garam jinsa bhal lage. Finally amara sarla etu bahalilu. ଘର ଲୋକ କହୁଛି ଘର ଲୋକ ବାଡେଇବେ କଣ କହୁଛୁ କହିଦେ ଭଲସେ କୋଷ ନଥାଇକି ତମେ ବା କହୁଛ ସେଟା ତମ ଶ୍ୱଶୁରଙ୍କର ଫ୍ୟୁଚର ଶ୍ୱଶୁରଙ୍କର
ନା ନା ଏଜି ହେବେ ନାହିଁ ଯେ ବ୍ଲଗ ଦେଖି ଯେ ଆକ୍ସେପ୍ଟ କରିବେ ସାର୍ ଅଜି ବ୍ଲଗ ଅମ୍ବିଆ ଗଲେ ତାର ଗାଡି ଫେଡି ବାହାର କରିବାକୁ ଆମେ ବାହାରି ଆଇଟୁ ଏଠି କିଛି ଖାଇବା ପିଇବା ଖାଇ ପାରିଲୁନି ଏଠି କି ଡାକୁଛି କି ଡାକୁଛି କାହାକୁ ଅଦେ କି ଡାକୁଛି ଅଦେ କାହାକୁ ଆମେ ତ ଜାଣି ଶୁଣେ ଆଉନି ଶୁଣାଉନି କଣ କହୁଛ ହ୍ୟାଲୋ ହ୍ୟାଲୋ ଶୁଭୁନି କିଛି ଆମେ ଯିବା ଏବେ ଗାଡି ଫାଡ଼ି ବାହାର କରିବା ଟିକେ କିଛି ଖାଇବା ପିଇବା ହେଇପାରିଲାନି ତ ଆମେ ଯିବା ରାମ ମନ୍ଦିର ପଛ ଗୋଟେ ଫୁଡ଼କୋର୍ଟ ଫୁଡ଼କୋର୍ଟରୁ ଚାବିଟା ପକା ଗୁଡ଼ ଖ୍ୟାଚ୍ ଫୁଡ଼କୋର୍ଟରୁ ପୁଣି ବୁଲି ବୁଲିକି ଆସିବା ନାଇଁ ଫୁଡ଼କୋର୍ଟରେ ଟିକେ ଖାଇବା ଭୋକ ପ୍ରବଳ ଖାଇକି ବାହାରିବା ସେଠୁ ଘରକୁ ଦେଖା ହେବା ଆପଣଙ୍କ ସହିତ ଫୁଡ଼କୋର୍ଟ ଫାଇନାଲ ଆସିଗଲେ ହୋଟେଲ ପ୍ରିୟା ଏମାନଙ୍କ ସହ କୁକୁର କୁକୁରର ମୁଣ୍ଡ ଟିକେ ବିନ୍ଧିଛି ଆଉ ଏଇଟା ଗୋଟେ କୁକୁଡ଼ି ତା ମୁଣ୍ଡ ବିନ୍ଧୁନି ଟିକେ ବଡ଼ କୁକୁଡ଼ି ଲାଷ୍ଟ ଟାଇମ୍ କୁକୁଡ଼ି ୟାର ବି ମୁଣ୍ଡ ବିନ୍ଧୁନି ଆଇଛି ଆମେ ଖାଇବାକୁ କ'ଣ ଖାଇବ ଓକେ ମୁଁ ଗୋଟେ କୁକୁର ଅଛି କ'ଣ କହିଲେ ମୁଁ କୁକୁର ନା କ'ଣ କ'ଣ ଖାଇବୁ ସେଟା ମଣିଷଟା ନା କ'ଣଟା ତୁ କ'ଣ ଖାଇବୁ ଖାଇବା ଅମ୍ବିକା ତୁ କ'ଣ ଖାଇବୁ ତୁ ତ କହିବୁ ଯଦି ଝିଅ ଫିଅ ମିଳିଯିବ କ'ଣ କହୁଛ କ'ଣ ଖୋଉଛ ଅମ୍ବିକା ପାଖରେ ଖାଇଛି ସିଙ୍ଗଡ଼ା ସାତଟା ଫାଇନାଲି କୁକୁଡ଼ିଙ୍କର ଖାଇ ଆସିଗଲା କୁକୁଡ଼ିଙ୍କର ଏଠି କୁକୁଡ଼ିଙ୍କର ଖାଇବା କେମିତି ହଉ ଦେଖୁନ ଆମେ ଖାଇବୁନି ଅମ୍ବିକା ଖାଇବୁ ଆମକୁ ଭୋକ ନାହିଁ ଆମେ ଖାଇବୁନି ତମେ ଜଣା ଖାଅ ତମେ ଦୁଇଟା ଜଣ ତମେ ଚାରିଟା ଦେଲେ ନିଅନ୍ତ ଦୁଇଟା କଥା କ'ଣ କହୁଛ ସରିଲା ଆମ ବ୍ଲଗ୍ ଏଇଠି ମୁଁ ଏଡ଼ିଟ୍ ବି ଯେତିକି ଯାହା କରିଥିଲି ପାର୍ଟ ସୁଟ୍ ତାକୁ ବ୍ଲଗ୍ ମାନେ ଏଡ଼ିଟ୍ ସରିଲାଣି ଏଇଟା ମୋର ଏବେ ଘରେ ଆସିକି ଏଡ଼ିଟ୍ କରୁଛି ତ ସେଇଠୁ ଆଉ କିଛି ବ୍ଲଗ୍ ମାନେ ସୁଟ୍ କରିନଥିଲି ତ ଆଉ ପକେଇ ପାରିଲିନି ଆଉ ଏଇ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦେବ ଯିଏ ଯିଏ ନୂଆ ଏବେ ଦେଖୁଛ ଆଉ ଏ ଭିଡ଼ିଓଟାକୁ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ ସବୁ ସବୁ କରିଦେବ ଭାଇ ଆଉ କିଛି କହିବାକୁ ପଡ଼ିବ ତମେ ଜାଣିଛ ମୁଁ ବୋର୍ କରିବିନି ସବୁ କରିଦେବ ଆଉ ଏବେ ତ ଏକ୍ଜାମ୍ ସରିଲା ଏବେ ବହୁତ ସାରା କଣ୍ଟେଣ୍ଟ ଆସିବ ବହୁତ ସାରା ମାନେ ଭଲ ଭଲ କଣ୍ଟେଣ୍ଟ ଆସିବ ମଜା ହେବ ଆଉ ଦେଖିବ ସମସ୍ତେ ଆଉ କ'ଣ ଟାଟା ଆଉ 200 ସବସ୍କ୍ରାଇବର୍ସ ଆଉ 3-4 ସବସ୍କ୍ରାଇବର୍ସ ଅଛନ୍ତି ସେୟାର କରିବ କମେଣ୍ଟ ଯେତେ ହେବ ଭିଡ଼ିଓଟାକୁ ସେୟାର କରିବ ହେଇଯିବ ଭାଇ ଆରାମସେ ତ ଟାଟା ପିସ୍ ଆଉଟ୍ ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖା ହେବ ଏମିତି ମଜାଦାର ସହିତ ଟାଟା।